ଜୀବନ ସାଥୀର ଆଦି ଆଉ ଭକ୍ତି କରିବାକୁ ଯାଉଛନ୍ତି ସାର୍ଥକ ସିନେ ପ୍ରଡକ୍ସନର ଏକ ଲଭ୍ ଷ୍ଟୋରି ମୁଭି। ତେବେ ଆସନ୍ତୁ ଜାଣିବା ସତ୍ରକଣ ଜୀବନ ସାଥୀର ଆଦି ଆଉ ଭକ୍ତି ସିରିଏଲ ଛାଡ଼ି ଏବେ ଫିଲ୍ମ କରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଜୀବନ ସାଥୀର ଆଦି ଆଉ ଭକ୍ତି ସିରିଏଲ ସହ ଏବେ ସାର୍ଥକ ସିନେ ପ୍ରଡକ୍ସନର ଏକ ଲଭ୍ ଷ୍ଟୋରି ମୁଭି କରିବାକୁ ଯାଉଛନ୍ତି। ତେବେ ସିରିଏଲ ଜଗତରେ ଯେମିତି ତାଙ୍କ ଦୁଇ ଜଣଙ୍କର ଯୋଡ଼ି ଦର୍ଶକମାନଙ୍କ ମନକୁ ପସନ୍ଦ ଆସିଛି, ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛି ଏବଂ ଏହି ଯୋଡ଼ିଟି ୱାନ୍ ଅଫ୍ ଦ ବେଷ୍ଟ ଯୋଡ଼ି ଭାବେ ଟିଭି ଦୁନିଆରେ ପରିଚିତ, ତେଣୁ ସାର୍ଥକ ଚ୍ୟାନେଲ ଏହି ଦୁଇ ଜଣଙ୍କୁ ନେଇ ଗୋଟେ ଫିଲ୍ମ କରିବାକୁ ଯାଉଛନ୍ତି, ଯାହାକି ରହିବ ଲଭ୍ ଷ୍ଟୋରି ଉପରେ ଆଧାରିତ। ଏହି ଲଭ୍ ଷ୍ଟୋରି ଫିଲ୍ମଟି ଖୁବ୍ ଶୀଘ୍ର ଏହାର ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି। ତେବେ ସାର୍ଥକ ଚ୍ୟାନେଲର ଏହି ପ୍ରଥମ ଫିଲ୍ମ କରିବାକୁ ଯାଉଛନ୍ତି ଆଦି ଆଉ ଭକ୍ତି। ତେବେ ଦେଖିବାକୁ ବାକି ରହିଲା କି ଆଦି ଆଉ ଭକ୍ତି ଯେମିତି ସିରିଏଲରେ ତାଙ୍କର ଅଭିନୟ ଆଉ ପ୍ରେମ କାହାଣୀକୁ ଦର୍ଶକମାନେ ପସନ୍ଦ କରିଛନ୍ତି, ସେହିପରି ଫିଲ୍ମରେ ସେ କେତେ ପରିମାଣରେ ଦର୍ଶକମାନଙ୍କ ମନକୁ ଛୁଇଁ ପାରୁଛନ୍ତି ଏବଂ ଦର୍ଶକଙ୍କ ମନୋରଞ୍ଜନ କରିପାରୁଛନ୍ତି। ଏହି ଦୁଇ ଯୋଡ଼ିଙ୍କର ଲୋକପ୍ରିୟତାକୁ ଆଖି ଆଗରେ ରଖି ସାର୍ଥକ ଚ୍ୟାନେଲ ଏହି ଦୁଇ ଜଣଙ୍କୁ ନେଇ ଏକ ଫିଲ୍ମ କରିବା ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଏହି ଫିଲ୍ମଟି ଭାଲେଣ୍ଟାଇନ୍ସ ଡେରେ ରିଲିଜ୍ ହେବାକୁ ଯାଉଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଏହା ଭାଲେଣ୍ଟାଇନ୍ସ ଡେ ଏହି ଦୁଇ ପ୍ରେମୀ ଯୁଗଳଙ୍କ କାହାଣୀ ପରଦା ସାମ୍ନାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା କି ଲୋକମାନେ ଏହାକୁ କେତେ ପସନ୍ଦ କରୁଛନ୍ତି ବା ଦର୍ଶକମାନେ ଏହାକୁ ଏହି ଦୁଇ ଜଣଙ୍କ ଯୋଡ଼ି ଯେପରି ସିରିଏଲରେ ଏମାନେ ବହୁତ ଫେମସ୍ ହେଇଛନ୍ତି, ସେହିପରି ଫିଲ୍ମ ଦୁନିଆରେ ଏମାନେ ଫେମସ୍ ହେଇପାରୁଛନ୍ତି କି ନାହିଁ ତାହା ଦେଖିବା ବାକି ରହିଲା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ଆଉ ଆପଣ ଏମିତି ସବୁ ଚଟପଟା ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କ'ଣ ଆଦି ଆଉ ଭକ୍ତିକୁ ଫିଲ୍ମରେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club. Where the-